ସୋଫେନ କୁମାର, ଆପଣଙ୍କୁ ଜାଫର ଟକ୍ସରେ ସ୍ୱାଗତ ଅଛି। ନମସ୍କାର ଜାଫର ବାବୁ, ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କ ଶୋକୁ ଆସି ଖୁସି ଲାଗୁଛି, କାରଣ ଏତେ ଦିନ ପରେ ଓଡ଼ିଶାରୁ ଏତେ ଦୂରରେ ରହି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଭାରତର ଶିକ୍ଷା ବ୍ୟବସ୍ଥା ବା କଣ୍ଟେମ୍ପୋରାରୀ ସୋସାଇଟିରେ ଯାହା ଚାଲିଛି ତା ବିଷୟରେ ଆମେ ଖୋଲାଖୋଲି ଆଜି କଥା ହେଇପାରିବା ଏ ମଞ୍ଚରେ। ତେଣୁ ଆପଣଙ୍କୁ ଧନ୍ୟବାଦ, ଦର୍ଶକମାନଙ୍କୁ ବି ଧନ୍ୟବାଦ। ଆଶା କରୁଛି ଆମ ଭିତରେ ଯେଉଁ କଥା ହବା ଶିକ୍ଷାକୁ ନେଇକି ତା ଦର୍ଶକ ପାଖକୁ ପହଞ୍ଚି ପାରିବ। ସତ୍ୟର ସବୁବେଳେ ଦି ପାଖ ଥାଏ, ତେଣୁ ଆମେ ଅନବାୟସ ଭାବରେ ଉଭୟ ପାଖକୁ ଟଚ୍ କରିପାରିବା, ଖୋଲାଖୋଲି କଥା ହେଇପାରିବା। ତେଣୁ ଆମେ ଆଗକୁ ବଢ଼ିବା। ଧନ୍ୟବାଦ। ସୋଫେନ, ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ ରହିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ବିଶ୍ୱଗୁରୁ ବୋଲି ଦାବି କରୁଛନ୍ତି, କିନ୍ତୁ ଶିକ୍ଷାକୁ ନେଇ ଭାରତର ବର୍ତ୍ତମାନର ଅବସ୍ଥା କ'ଣ? ନମସ୍କାର ଜାଫର ବାବୁ। ବର୍ତ୍ତମାନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ବିଶ୍ୱଗୁରୁ ବୋଲି ଭାରତକୁ ଦାବି କରୁଛନ୍ତି ବା କହୁଛନ୍ତି ଆଗାମୀ ଶତାବ୍ଦୀ ଭାରତର। କିନ୍ତୁ ଯଦି ଆମେ ବିଶ୍ୱ ପରିପ୍ରେକ୍ଷୀରେ ଦେଖିବା ଶିକ୍ଷା ବ୍ୟବସ୍ଥାରେ ଆଜି ଭାରତ କୋଉଠି ଅଛି, ଆମେ ଦୁଃଖର ସହିତ କହିବି ଯେ ଆମେ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ଠାରୁ ଭାରତ ବର୍ତ୍ତମାନ ବହୁତ ପଛରେ ଅଛି। ଯଦିଓ ଦୀର୍ଘ 50-70 ବର୍ଷ ଧରି ଭାରତରେ ଯେଉଁ ଆଧୁନିକ ଶିକ୍ଷା ପ୍ରଣାଳୀ ପ୍ରଚଳିତ ହେଇଛି, ତା ପୃଥିବୀର ମାର୍କେଟକୁ ବହୁତ ଗୁଡ଼ିଏ ଆମର ଶିକ୍ଷାବିତ୍ ହଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ଆମେ ୱେଷ୍ଟର୍ଣ୍ଣ ୱାର୍ଲଡକୁ ଦେଇଛେ। କିନ୍ତୁ ଆଜିର ଦିନରେ ଶିକ୍ଷା ଗବେଷଣା କ୍ଷେତ୍ରରେ ଆମେ ଆମ ପଡ଼ୋଶୀ ଚାଇନା ହଉ ବା ଏସିଆର ଅନ୍ୟ ଦେଶ ସିଙ୍ଗାପୁର ହଉ, ହଂକଂ ହଉ, ଜାପାନ ହଉ କିମ୍ବା ପଶ୍ଚିମ ସଭ୍ୟତାର ୟୁରୋପ ବା ଆମେରିକା ଠାରୁ ବହୁତ ପଛରେ ଅଛି। ଏକଥା ମୁଁ ବା ଏକଥା କୌଣସି ଭାରତୀୟ ସରକାରଙ୍କ ରେଟିଂ ନୁହେଁ, ଏକଥା ୱାର୍ଲଡର ଯେଉଁ ଦୁଇଟି ଏଜେନ୍ସି ଶିକ୍ଷାକୁ ନେଇ ରେଟିଂ କରୁଛନ୍ତି, ଗୋଟେ ହେଲା କ୍ୟୁଏସ୍ ୟୁନିଭର୍ସିଟି ରାଙ୍କିଂ ଆଉ ଗୋଟେ ହେଲା ଟାଇମ୍ସ ଏଜୁକେସନ୍ ରାଙ୍କିଂ। ପୃଥିବୀର ପ୍ରଥମ 100 ୟୁନିଭର୍ସିଟିକି ଆମେ ଯଦି ରାଙ୍କିଂ ଦେଖିବା, ଭାରତର କୌଣସି ବି ଏକ ଶିକ୍ଷାନୁଷ୍ଠାନ ପୃଥିବୀରେ 100 ନମ୍ବର ପୋଜିସନ୍ ଭିତରେ ଆସୁନାହାନ୍ତି। ଆପଣଙ୍କୁ ଦେଖିପାରିବେ ବର୍ତ୍ତମାନ ଯେଉଁଠି ପୃଥିବୀର 100 ନମ୍ବର ରାଙ୍କିଂ ଭିତରେ କ୍ୟୁଏସ୍ ୟୁନିଭର୍ସିଟି ରାଙ୍କିଂରେ ପ୍ରଥମ MIT Massachusetts, ଯେଉଁଟାକି ଆମେରିକାର ବୋଷ୍ଟନରେ ଅବସ୍ଥିତ ଆସୁଛି, ତାପରେ ଲଣ୍ଡନର Imperial College, University of Oxford, University of Cambridge, ସୁଇଜରଲ୍ୟାଣ୍ଡର ETH Zurich ହଉ ବା ଆମେରିକାର University of California, California Institute of Technology ହଉ, ପୃଥିବୀ ଯଦି ଆମେ ପ୍ରଥମ 100ଟି ଦେଖିବା ବିଶ୍ୱବିଦ୍ୟାଳୟ, ତା ଭିତରେ କୌଣସି ଭାରତୀୟ ବିଶ୍ୱବିଦ୍ୟାଳୟର ବା ଶିକ୍ଷା ଅନୁଷ୍ଠାନର ତା ଭିତରେ ନାଁ ଆସୁନାହିଁ। ତେଣୁ ଇଭିନ୍ ହଁ, କ'ଣ ପାଇଁ ଆସୁନି ଦେଖିବାକୁ ପଡ଼ିବ। ଇଭିନ୍ ଏସିଆର ବି ଯଦି ଆମେ ଦେଖିବା ଯେ ଏସିଆର ବି ପ୍ରଥମ 10 ବା 20 ଯଦି ୟୁନିଭର୍ସିଟିର ତାଲିକା ଦେଖାଯାଏ, କ୍ୟୁଏସ୍ ୟୁନିଭର୍ସିଟି ରାଙ୍କିଂରେ ଆମେ ଭାରତର କୌଣସି ଶିକ୍ଷାନୁଷ୍ଠାନ ତା ଭିତରେ ଆସୁନାହିଁ। ଯଦି ଆଉ ଟିକେ ମୁଁ ଖୋଲିକି କହିବି, ଆପଣଙ୍କୁ ଚାହିଁବି ଆପଣ ସ୍କ୍ରିନ୍ ଦେଖେଇ ପାରିବେ। ତେଣୁ ଟାଇମ୍ସ ଏଜୁକେସନ୍ ରାଙ୍କିଂ ହଉ ବା କ୍ୟୁଏସ୍ ୱାର୍ଲଡ ଏଜୁକେସନ୍ ରାଙ୍କିଂ ହଉ, କୌଣସି ବି ଶିକ୍ଷାନୁଷ୍ଠାନ ଆମେ ପ୍ରଥମ 100 ଭିତରେ ଆସିପାରୁନାହିଁ। ଭାରତର ଯେଉଁଟା ସବୁଠୁ ଆମେ କହିବା ଆଡ଼ଭାନ୍ସ ରିସର୍ଚ୍ଚ ବା ଏଜୁକେସନ୍ ସିଷ୍ଟମ୍, ସେଇଟା ହେଲା ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯେଉଁଟା ବାଙ୍ଗାଲୋର ସ୍ଥିର ଠାରେ ଅବସ୍ଥିତ। ଏଇଟା ପାଖାପାଖି 1909ରେ ତିଆରି ହେଇଥିଲା, 100 ବର୍ଷର ଉର୍ଦ୍ଧ୍ୱର ଇନଷ୍ଟିଟ୍ୟୁସନ୍। ତାର ର୍ୟାଙ୍କ 250ରୁ 300 ସେଇ ନମ୍ବର ଭିତରେ ଆସୁଛି, 251ରୁ 300, ଏକ୍ଜାକ୍ଟଲି 270 କି 272 ଏଇ ରାଙ୍କିଂରେ ଆସିବ। ତେଣୁ ଆମ ଭାରତର ସବୁଠୁ ଭଲ ଇନଷ୍ଟିଟ୍ୟୁସନ୍ ପୃଥିବୀର 272 ନମ୍ବର ର୍ୟାଙ୍କରେ ଆସୁଛି। ତେଣୁ ବାକି ଆମେ ଯେଉଁ ଇନଷ୍ଟିଟ୍ୟୁସନ୍କୁ ନେଇକି ଆଜି ଗର୍ବିତ ଯେ IIT system ହଉ, IIM system ହଉ, ସେଗୁଡ଼ିକ ସବୁ 500-700 ରାଙ୍କିଂରେ ଆସୁଛନ୍ତି ୱାର୍ଲଡର। ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମେ ଆଜିର ଦିନରେ ପୃଥିବୀର କଣ୍ଟେମ୍ପୋରାରୀ ଯେତିକି ଆମ ସମସାମୟିକ ଶିକ୍ଷାନୁଷ୍ଠାନ ଅଛନ୍ତି, ଆମେ 250-300 ର୍ୟାଙ୍କ ପରେ ଭାରତ ନିଜର ପୋଜିସନ୍ ଷ୍ଟାର୍ଟ କରୁଛି। ତେଣୁ ଯେଉଁ ବିଶ୍ୱଗୁରୁର ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେଇଟା ହୁଏତ ଏ ଶତାବ୍ଦୀରେ ଆମେ ପହଞ୍ଚିନେ, ହୁଏତ 50 ବର୍ଷ ପରେ ପହଞ୍ଚିବା, 40 ବର୍ଷ ପରେ ପହଞ୍ଚିବା, ସେ କଥା ମୁଁ କହିପାରିବିନି ଭବିଷ୍ୟବାଣୀ, ବଟ୍ କିନ୍ତୁ ଆଗାମୀ 10, 15, 20 ବର୍ଷ ଭିତରେ ସେଠି ପହଞ୍ଚିଲା ଭଳିଆ କିଛି ଜଣାପଡ଼ୁନାହିଁ ବା ମୋ ପାଖରେ କୌଣସି ଦୂରଭାଷ ମିଳୁନାହିଁ ତାର। ତ ଆପଣ କହିପାରିବେ ଏପରି ସ୍ଥିତି କାହିଁକି ଅଛି? ଏପରି ସ୍ଥିତି କାହିଁକି ଅଛି? ସ୍ଥିତିର ତ ବହୁତ କିଛି କାରଣ ଅଛି। ଗୋଟିଏ କାରଣକୁ ନେଇକି ତ ସ୍ଥିତି ହୁଏନି। ଯେଉଁ ଆମେ MIT ଦେଖିଲେ ବା ପୃଥିବୀର ହାର୍ଭାର୍ଡ଼ ଦେଖିଲେ, ସେ ସବୁ ୟୁନିଭର୍ସିଟିର ବଜେଟ୍ ଭାରତର ଗୋଟେ ଗୋଟେ ଷ୍ଟେଟ୍ର ବଜେଟ୍ ସହିତ ସମାନ ହେବ, ଆନୁଆଲ୍ ବଜେଟ୍ ସହିତ ଖର୍ଚ୍ଚ। ତେଣୁ ଆମ ହଁ, ହାର୍ଭାର୍ଡ଼ କି MITର ଗୋଟେ ୟୁନିଭର୍ସିଟିର ବାର୍ଷିକ ବଜେଟ୍ ଆମର ଓଡ଼ିଶା ହଉ ବା ଛତିଶଗଡ଼ ହଉ, ଗୋଟେ ଗୋଟେ ଷ୍ଟେଟ୍ର ବଜେଟ୍, ବାର୍ଷିକ ବଜେଟ୍ର ପାଖାପାଖି ହେବ। ତେଣୁ ତାଙ୍କ ସହିତ କମ୍ପିଟ୍ କରିବାକୁ ଗଲେ ସେତିକି ଆମାଉଣ୍ଟର ଅର୍ଥ ବ୍ୟୟ କରିବାକୁ ପଡ଼ିବ, ସେତିକି ଆମାଉଣ୍ଟର ଆମକୁ କସ୍ମୋପଲିଟିକାଲ ୟୁନିଭର୍ସିଟିର କଲଚର କରିବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ, ଇଣ୍ଟରନ୍ୟାସନାଲ ଫ୍ୟାକଲ୍ଟି ସମସ୍ତଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆଜିର ଦିନରେ MIT ହଉ, ଅକ୍ସଫୋର୍ଡ ହଉ, କେମ୍ବ୍ରିଜ ହଉ, କୌଣସି କ୍ୟାମ୍ପସକୁ ଆପଣ ଯିବେ, 30ରୁ 40% ଆପଣ ବିଦେଶୀ ବା ବାହାରୁ ଆସୁଥିବା ପିଲା ପାଇବେ। ଯେଉଁମାନେ ଯେତେ ପରିବେଶ ଗୋଟେ ଶିକ୍ଷାନୁଷ୍ଠାନର କସ୍ମୋପଲିଟିକାଲ ହେବ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଦେଶ, ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ସବୁ ପିଲା ଆସିବେ, ବିଭିନ୍ନ ପ୍ରକାର ଚିନ୍ତାଧାରା ନେଇକି ଆସିବେ। ୟୁନିଭର୍ସିଟି ହେଲା ଗୋଟେ ଫ୍ରି ଥଟ୍ର ଗୋଟେ ଜାଗା। ସେଠି ଯେତେ ଲିବର୍ଟି ମିଳିବ, ସେତେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ଆଗେଇ ଚାଲିବ। ଆପଣ ଯେଉଁ କହିଲେ ବଜେଟ୍ କଥା, ମୁଁ ଯଦି ଭାରତ ସରକାରଙ୍କର ଗଲା 2024-25ର ବଜେଟ୍ ପାଇଁ କୁ ଦେଖେଇବି, ତ ଭାରତ ସରକାରଙ୍କର ଉଚ୍ଚଶିକ୍ଷା ପାଇଁ ଆରାଉଣ୍ଡ ପାଖାପାଖି 48,000, 47,619 କୋଟି ଟଙ୍କା ବ୍ୟୟବରାଦ ଭାରତ ସରକାର ବଜେଟ୍ରେ କରିଛନ୍ତି। ମାନନୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଜେଟ୍ ଯେତେବେଳେ ଗଲା ବର୍ଷ ପାସ୍ କରିଥିଲେ, 48,000 କୋଟି ଟଙ୍କା ପାଖାପାଖି ଆମର ଉଚ୍ଚଶିକ୍ଷା ପାଇଁ ବ୍ୟୟବରାଦ ହେଇଛି। 48,000 କୋଟି ଟଙ୍କାରୁ ସେଣ୍ଟ୍ରାଲ ୟୁନିଭର୍ସିଟି ଆମର ଯେତିକି ବି ରହିଲା, ପ୍ରତି ରାଜ୍ୟରେ ପାଖାପାଖି ସେଣ୍ଟ୍ରାଲ ୟୁନିଭର୍ସିଟି ହେଲାଣି। ଭାରତରେ ପାଖାପାଖି 30 ପାଖାପାଖି ସେଣ୍ଟ୍ରାଲ ୟୁନିଭର୍ସିଟି ତ ହେବ। 30 ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ 15,928 କୋଟି ଟଙ୍କା ବ୍ୟୟବରାଦ ହେଇଛି। ତ 30 ବା ତାଠୁ ଅଧିକା ସେଣ୍ଟ୍ରାଲ ୟୁନିଭର୍ସିଟି ସଂଖ୍ୟା ଭାରତରେ ବୋଧେ ବର୍ତ୍ତମାନ ରହିଛି। ତା ପାଇଁ ପାଖାପାଖି 15,928 କୋଟି ଟଙ୍କାର ହେଇଛି। ଡିମ୍ଡ ୟୁନିଭର୍ସିଟି ପାଇଁ ଆରାଉଣ୍ଡ 519 କୋଟି ଟଙ୍କାର ହେଇଛି। ଆମେ ଯାହାକୁ ଭାରତର ଫ୍ଲାଗସିପ୍ ଏଜୁକେସନ୍ ସିଷ୍ଟମ୍ ବୋଲି କହୁଛେ, IIT ପାଇଁ ଭାରତରେ ବର୍ତ୍ତମାନ 23ଟି IIT ଆଜିର ଦିନରେ ରହୁଛି। 23ଟି IIT ପାଇଁ ଆରାଉଣ୍ଡ ପାଖାପାଖି 10,200 କୋଟି ଟଙ୍କା ବ୍ୟୟବରାଦ ହେଇଛି। ତେଣୁ 10,200 କୋଟି ଟଙ୍କାକୁ ଆମେ ଯଦି 23ଟି IITରେ ବାଣ୍ଟି ଦେବା, 450, 440 କୋଟି ଟଙ୍କା ପାଖାପାଖି ଗୋଟେ IITରେ ପଡ଼ୁଛି। ସେଇଭଳି ପାଖାପାଖି 30ଟି NIT ଭିତରେ 5,040 କୋଟି ଟଙ୍କା ବ୍ୟୟବରାଦ ହେଇଛି। ଭାରତର ଏଇଟା ହେଲା ଶିକ୍ଷା ବ୍ୟବସ୍ଥାର ଖର୍ଚ୍ଚ। ଏପରି ଆମେ ଯଦି ଆସିବା IIT ଉପରକୁ, ଆସିବା ଶିକ୍ଷା ବ୍ୟବସ୍ଥା ଉପରକୁ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଗୋଟେ ଆଧୁନିକ ଭାରତର ସ୍ୱପ୍ନ ନେଇ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଯେତେବେଳେ IIT system start ହେଲା, ତାର ଉଦ୍ଦେଶ୍ୟ କେବଳ ନଥିଲା ଯେ ଆମେ ଶିକ୍ଷା ଦବା। ତାର ଉଦ୍ଦେଶ୍ୟ ଥିଲା ଏମାନେ ଆଧୁନିକ ଭାରତର ନିର୍ମାଣରେ ଏମାନଙ୍କର ଯୋଗଦାନ ରହିବ। ଗବେଷଣା ହଉ, ଶିକ୍ଷା ହଉ, ସବୁ କ୍ଷେତ୍ରରେ ଭାରତ ସରକାରକୁ ଏମାନେ ସହଯୋଗ କରିବେ। କମ୍ପ୍ୟୁଟର ବା ଆଇଟିର ରିଭଲ୍ୟୁସନ୍ ତ ବହୁତ ପୂର୍ବରୁ ଆଇଲା, କିନ୍ତୁ ତା ପୂର୍ବରୁ ଭାରତର ଯାହା ବି ଆବଶ୍ୟକ ଥିଲା, ରାସ୍ତା ହଉ, ରେଳ ଲାଇନ୍ ହଉ, ରେଳ ଇଞ୍ଜିନ୍ ହଉ, ସବୁ କ୍ଷେତ୍ରରେ ଏମାନଙ୍କର ଅତୁଳନୀୟ ଯୋଗଦାନ ଅଛି ଭାରତର GDP। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଗୋଟେ IIT ପିଛାରେ ଯଦି ବାର୍ଷିକ 480 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟାକି ବିଗତ ଯେତେବେଳେ ଆମର 10-11 ବର୍ଷ ପୂର୍ବକୁ ଯିବା, ସେତେବେଳେ ବି IIT Guwahati ଭଳିଆ IIT ପାଖାପାଖି 450 କୋଟି ଟଙ୍କା ପାଉଥିଲେ ଅନୁଦାନ ବାର୍ଷିକ ଶିକ୍ଷାନୁଷ୍ଠାନ ଚଳାଇବା ପାଇଁ। 2012-13ରେ IIT Bombay ବା ଖଡ଼ଗପୁର ହେଲେ 700 କୋଟି ପାଖାପାଖି ଆସୁଥିଲା। ଆଉ ଯେଉଁ ଆମେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ କଥା ଆମେ କହୁଛେ, ୱାର୍ଲଡ ରାଙ୍କ, ମାନେ ଇଣ୍ଡିଆର ସବୁଠୁ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ତାର ବ୍ୟୟବରାଦ ପାଖାପାଖି 875 କୋଟି ଟଙ୍କା ଅଛି ବାର୍ଷିକ। ତେଣୁ ଯେଉଁଟାକି ଆପଣ ଦେଖୁଛନ୍ତି, ଯେଉଁ ୱାର୍ଲଡ କ୍ଲାସ୍ ଶିକ୍ଷାନୁଷ୍ଠାନ କହୁଛନ୍ତି, MIT ହଉ, ହାର୍ଭାର୍ଡ଼ ହଉ, କେମ୍ବ୍ରିଜ ହଉ, ଅକ୍ସଫୋର୍ଡ଼ ହଉ, ତାଙ୍କ ବଜେଟ୍ ଅପେକ୍ଷା ବହୁତ କମ୍। ତେଣୁ ଯେତେବେଳେ ପଇସା ବା ବଜେଟ୍ ଏତେ ଏମାଉଣ୍ଟର କମି ଯାଉଛି ବିଶ୍ୱ ଶିକ୍ଷାନୁଷ୍ଠାନ ଅପେକ୍ଷା, ଆମ ପାଖରେ ସେତିକି ଆମାଉଣ୍ଟ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ନାହାନ୍ତି, ଆମ ପାଖରେ ସେତିକି ଆମାଉଣ୍ଟ ଇଣ୍ଟରନ୍ୟାସନାଲ ଫ୍ୟାକଲ୍ଟି ନାହାନ୍ତି, ଆମେ ଯେଉଁ ପୃଥିବୀରେ ଯେଉଁ କଣ୍ଟେମ୍ପୋରାରୀ ଗବେଷଣା ଆମେ କରିପାରୁନାହୁଁ। ଆମେ ଲିମିଟେଡ୍ ରିସୋର୍ସ ଭିତରେ ଯେତିକି ଗବେଷଣା କରିବା କଥା କରୁଛୁ, ଆମେ ଲିମିଟେଡ୍ ରିସୋର୍ସ ଭିତରେ, ସୀମିତ ସଂସାଧନ ଭିତରେ ଯେତିକି ପିଲାଙ୍କୁ ଶିକ୍ଷା ଦେବା କଥା ଦେଉଛୁ, ତାହା କେଉଁଠି ନା କେଉଁଠି ଆମେ ମିସ୍ କରିଯାଉଛୁ। ପୃଥିବୀର ଯେଉଁ ଗତି ରହିଛି ଶିକ୍ଷା ଆଉ ଗବେଷଣାକୁ ନେଇକି, ଆମେ ସେଠି ପହଞ୍ଚି ପାରିନାହୁଁ ଆଜିର ଦିନରେ। ତେଣୁ ଆମେରିକା ବା ପଶ୍ଚିମ ଦେଶ ଆପଣ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ସେମାନେ ତ ବହୁତ ଦୂରରେ। ଆମ ପଡ଼ୋଶୀମାନଙ୍କୁ ଯଦି ଆମେ ଦେଖିବା, ଆମ ପାଖରେ ଗୋଟେ ଛୋଟିଆ ଦେଶ ଅଛି ସିଙ୍ଗାପୁର। ସେ ସିଙ୍ଗାପୁରର ଦୁଇଟି university, NTU, Nanyang Technical University, and NUS, ସେମାନେ ବି ଆମ ଭାରତର କୌଣସି ଶିକ୍ଷାନୁଷ୍ଠାନ ଅପେକ୍ଷା ଶିକ୍ଷା ଆଉ ଗବେଷଣାରେ ବହୁତ ଆଗରେ ଅଛନ୍ତି। ଆମ ପଡ଼ୋଶୀ ଦେଶ ଚାଇନା, ଚାଇନାର ତାଙ୍କର ସାଂଘାଇ ୟୁନିଭର୍ସିଟି ହଉ, ପେକିଂ ୟୁନିଭର୍ସିଟି ହଉ ବା ସିଙ୍ଘୁଆ ୟୁନିଭର୍ସିଟି ହଉ, ସେମାନେ ବିଶ୍ୱ ରାଙ୍କିଙ୍ଗରେ ଆମଠାରୁ ବହୁତ ଆଗରେ ଅଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଆପଣ କହିବାକୁ ଗଲେ, ଆପଣଙ୍କ କଥାରୁ ଏତିକି ଜଣା ପଡୁଛି କି ଅଲଗା ଯେତିକି ଦେଶ ରହିଛନ୍ତି, ସେ ଆମ ପଡୋଶୀ ଦେଶ ହଉ କି ଆମଠୁ ଦୂରରେ ଥିବା ଦେଶ ହୁଅନ୍ତୁ, ସେମାନେ ଶିକ୍ଷା ଉପରେ ଫୋକସ କରୁଛନ୍ତି, କିନ୍ତୁ ଭାରତ କରୁନି। ଠିକ ଅଛି, ମୁଁ ଗୋଟେ କ୍ୱେଶ୍ଚନ ଆପଣଙ୍କୁ ପଚାରିବାକୁ ଯିବି। ଭାରତରେ ଭାଜପା ସରକାର ଗତ 10 ବର୍ଷ ଭିତରେ ଭାରତରେ ଶିକ୍ଷା ପ୍ରଣାଳୀରେ କଣ ପରିବର୍ତ୍ତନ ଆସିଛି? ଭାରତରେ ଗତ 10 ବର୍ଷ ଭିତରେ ଯଦି ଦେଖିବା, ଯେତେବେଳେ ପ୍ରଥମେ ଟର୍ମ ଥିଲା ନରେନ୍ଦ୍ର ମୋଦି ସରକାରଙ୍କର 2014ରୁ 19, ଦେଶରେ ବୋଧେ ସେତେବେଳକୁ ସାତଟି କି ଆଠଟି ନୂଆ ଆଇଆଇଟି ସେମାନେ ପ୍ରତିଷ୍ଠା କଲେ। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ପ୍ରଥମେ ଦେଖିବାକୁ ଗଲେ ପାଞ୍ଚଟି ଆଇଆଇଟି ଥିଲା ୟୁପିଏ ଅମଳରେ। ଶିକ୍ଷାମନ୍ତ୍ରୀ ସେତେବେଳେ ତ ମାନବ ସଂସାଧନ ମନ୍ତ୍ରଣାଳୟ ଥିଲା, ଅର୍ଜୁନ ସିଂ ଯେତେବେଳେ ନୂଆ ଆଠଟି ଆଇଆଇଟି ଆଡ୍ କଲେ, ତାପରେ କୋଉଠି ନା କୋଉଠି ଆଇଆଇଟି ସିଷ୍ଟମ ଗୋଟେ ପଲିଟିକାଲ ଟୁଲ୍ ବନିଲା। ଯେତେବେଳେ ଗୋଟେ ରାଜ୍ୟରେ ଆଇଆଇଟି ହେଲା, ଧରନ୍ତୁ ଆନ୍ଧ୍ର ବିଭାଜନ ହେଇକି ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ହେଲା, ଯେତେବେଳେ ହାଇଦ୍ରାବାଦରେ ଆଇଆଇଟି ଥିଲା, ସେତେବେଳେ କୋଉଠି ନା କୌଣସି ପ୍ରକାର ତିରୁପତିର ଲୋକଙ୍କୁ ବି ଡିମାଣ୍ଡ ଥିଲା, ଆମ ସରି, ଆନ୍ଧ୍ରପ୍ରଦେଶ ଲୋକଙ୍କୁ ବି ଡିମାଣ୍ଡ ଥିଲା, ଆମର ଆଇଆଇଟି ଦରକାର। ଯେତେବେଳେ ତାମିଲନାଡୁରେ ଆଇଆଇଟି ଅଛି, କର୍ଣ୍ଣାଟକ, କେରଳକୁ ଦରକାର ଥିଲା। ତେଣୁ ସବୁ ରାଜ୍ୟକୁ ସମାନ ଭାବରେ ରଖିବା ପାଇଁ ବା ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ସରକାର କିଛି ନୂଆ ଆଇଆଇଟି ଖୋଲିଲେ, ସୋ that ଭାରତର ସବୁ ପ୍ରଦେଶ ଆଇଆଇଟି ଗୋଟେ ଗୋଟେ ପାଆନ୍ତୁ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଯଦି ଗୋଟେ ଆଇଆଇଟି ସିଷ୍ଟମ, ପାଞ୍ଚଟା ଆଇଆଇଟି ଭାରତକୁ ଶିକ୍ଷା ଆଉ ଗବେଷଣା କ୍ଷେତ୍ରରେ ଏତେ ସବୁ ଜିନିଷ ଦେଇଥିଲେ, ତେଣୁ ଭାରତ ଯଦି ଆହୁରି ନୂଆ ଆଇଆଇଟି ଖୋଲୁଛି, ତେଣୁ ସେଥିରେ କିଛି ନଥିଲା ଦାବି। ସେଇ ଅନୁସାରେ କିଛି କେନ୍ଦ୍ରୀୟ ନୂଆ ବିଦ୍ୟାଳୟ, ଏମ୍ସ ହଉ ବା ଆଇଆଇଏମ୍ ହଉ, ତେଣୁ ସବୁ ସରକାରୀ ମନ୍ତ୍ରଣାଳୟ, ଭାରତ ସରକାର ଖୋଲିଲେ। କିନ୍ତୁ ଗୋଟେ ଜିନିଷ ହେଲା ଯେ ଆଜିକି 20-30 ବର୍ଷ ପୂର୍ବେ ଯେତିକି ଆମାଉଣ୍ଟର ଖର୍ଚ୍ଚ ପାଞ୍ଚଟି ଆଇଆଇଟି କି ହେଉଥିଲା, 23ଟି ଆଇଆଇଟି ଖୋଲିଲା ପରେ ବି ଭାରତ ସରକାରଙ୍କର ଶିକ୍ଷା ବଜେଟ୍ ବେଶୀ କିଛି ବଢ଼ିଲା ନାହିଁ। ଯାହା ବି ବଢ଼ିଛି, ସେ 30-35 ପ୍ରିମିୟର ଇନଷ୍ଟିଟ୍ୟୁସନ ଭିତରେ ବାଣ୍ଟି ହେଇଗଲା। କିନ୍ତୁ ୟା ଭିତରେ ଭାରତ ସରକାର, ମୋଦି ସରକାର ଗୋଟେ ନୂଆ ଯୋଜନା ଆଣିଲେ। ପ୍ରଥମେ କ'ଣ ହେଉଥିଲା, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏଗୁଡ଼ା ଯେତେବେଳେ ପବ୍ଲିକ ଫଣ୍ଡେଡ୍ ହୁଏ, ଭାରତ ସରକାର ନିଜର ରାଜକୋଷରୁ ଏଗୁଡ଼ାକୁ ପଇସା ଦିଅନ୍ତି, ଚାଲେ। କିନ୍ତୁ ଭାରତ ଆଗରୁ ଚାଲୁଥିଲା। କିନ୍ତୁ ଗୋଟେ ମୋଦି ସରକାର ପ୍ରଥମ ଜିନିଷ କଲେ, ଗୋଟେ ହେଫା ବୋଲି ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କଲେ, ଯେଉଁଟାକି ହାୟର ଏଜୁକେସନ୍ ଫାଇନାନ୍ସିଂ ଏଜେନ୍ସି କାମ କଲା। ସେମାନେ ସେଠି କହିଲେ ଯେ ଆମେ ଏଜୁକେସନକୁ ପବ୍ଲିକ ଫଣ୍ଡେଡ୍ କରିବୁ ନାହିଁ। ଗୋଟେ Canara Bank consortium, Government of India, ଶିକ୍ଷା ବିଭାଗ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ତାଙ୍କ ମିଳିତ ଇଏରେ ଗୋଟେ ଫାଇନାନ୍ସ ବଡି ଷ୍ଟାର୍ଟ ହେଲା, ଯେଉଁମାନେ କହିଲେ ଆମେ ତମକୁ ଲୋନ୍ ଦେବୁ। ଯେଉଁଟାକି ଆଗରୁ ଆମେ ସରକାର ଦେଉଥିଲେ, ଖର୍ଚ୍ଚ ପାଇଁ ବ୍ୟୟବରାଦ କରୁଥିଲେ ବଜେଟରେ, ସେଇଟା ନ କରି କହିଲେ ଆମେ ତମକୁ ଲୋନ୍ ଦେବୁ। ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍, ପ୍ରତ୍ୟେକ ଆଇଆଇଟି ହଉ, ଆଇଆଇଏମ୍ ହଉ, ଏମ୍ସ ହଉ, ଯେଉଁମାନେ ଚାହୁଁଛନ୍ତି ଯେ ଗବେଷଣା କରିବେ ବା ଆଗକୁ କୌଣସି ନୂଆ ପାଠ୍ୟକ୍ରମ ତିଆରି କରିବେ, ସେମାନେ ଭାରତ ସରକାରଙ୍କର ଯେଉଁ ବ୍ୟୟବରାଦ ବାହାରେ ସେମାନେ ଆପ୍ଲାଏ କରିବେ ଏଇ କନସୋର୍ଟିୟମକୁ ଲୋନ୍ ପାଇଁ, ହେଫାକୁ। ହେଫା ତାଙ୍କର ଲୋନ୍ ମଞ୍ଜୁରୀ କରିବ, ସେମାନେ ଲୋନ୍ ନେବେ, ସେଇ ପାଠ୍ୟକ୍ରମ ପଢ଼େଇବେ ବା ସେଇ ବିଷୟରେ ଗବେଷଣା କରିବେ, ଆଉ ଇନଷ୍ଟିଚ୍ୟୁଟ୍ର ଗୁରୁ ଦାୟିତ୍ୱ ରହିବ ସେ ଲୋନ୍କୁ ପରିଶୋଧ କରିବା ପାଇଁ। ତେଣୁ ଗୋଟେ ପ୍ରକାର 10 ଗତ ବର୍ଷ, ଗତ ଦିନ ପୂର୍ବେ ଯେଉଁଠି ସରକାର ଏସବୁ ଜିନିଷ ପାଇଁ ସାହାଯ୍ୟ କରୁଥିଲେ, ଏବେ ସରକାର କାହିଁକି ୟାକୁ ପ୍ରାଇଭେଟାଇଜ କରୁଛନ୍ତି କି ଆପଣ ଲୋନ୍ ଆଣନ୍ତୁ, ଲୋନ୍ ଆଣିକି ହିଁ ଆପଣ ଗବେଷଣା କରନ୍ତୁ କି ରିସର୍ଚ୍ଚ କରନ୍ତୁ, କାହିଁକି ଏଭଳି ନିଷ୍ପତ୍ତି ରହିଛି? ସେଇଟା ତ ବହୁତ ଦୁର୍ଭାଗ୍ୟ ଜିନିଷ। ଯେତେବେଳେ ପବ୍ଲିକ ଫଣ୍ଡେଡ୍ ଜିନିଷ ବଦଳରେ ସବୁକିଛି ଲୋନ୍ ମୋଡ଼କୁ ଚାଲିଯିବ, ଯେତେବେଳେ ଇନଷ୍ଟିଚ୍ୟୁଟ୍, ଗୋଟେ ସରକାରୀ ଇନଷ୍ଟିଚ୍ୟୁଟ୍ ଲୋନ୍ କରିବ, ପରିଶୋଧ ତ ଇନଷ୍ଟିଚ୍ୟୁଟ୍କୁ କରିବାକୁ ପଡ଼ିବ। ତେଣୁ ସେ ଚିନ୍ତା କରିବ ଯେ ମୁଁ ଲୋନ୍ କରିବି, ଗବେଷଣା କରିବି କି ଗବେଷଣା ରିସ୍କ ନ ନେଇକି ମୁଁ ଗବେଷଣା କରିବି ନାହିଁ, ତା ଉପରେ ରହିବ। ଯଦି ତା ବଳରେ ଏ ଲୋନ୍ ନେବା ଫଳରେ କ'ଣ ହେଇଛି, ଯେଉଁ IIT ହଉ ବା IIM ହଉ ବା ଏମ୍ସ ହଉ, ଯେତିକି ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ଥିଲା, ଯେତିକି ଆମର ଫିସ୍ ଥିଲା ଛାତ୍ରମାନଙ୍କ ପାଇଁ ବହୁତ କମ୍ ଥିଲା। ଆରାଉଣ୍ଡ ଆଜିକି ଯଦି ଯିବା ମୋ ସମୟକୁ 40-45 ହଜାର ଟଙ୍କା ଗୋଟେ ବର୍ଷକୁ ପାଠ ପଢ଼ିବା ପାଇଁ IIT ଭଳିଆ ଜାଗାରେ ଲାଗୁଥିଲା, ଯେଉଁଟାକି ଗୋଟେ ସାଧାରଣ ମଧ୍ୟବିତ୍ତ ହଉ, ଗରିବ ହଉ, IIT ମାନଙ୍କୁ ପାଠ ପଢ଼ିବା ପାଇଁ କେବଳ ଯେ କୋଟିପତି ବା ବହୁତ ପଇସା ବାଲା ଆସନ୍ତି ନୁହେଁ, ମେରିଟ୍ରେ ଯେହେତୁ ସିଲେକ୍ସନ୍ ହୁଏ, ବହୁତ ଗରିବ, ଆନ୍ଧ୍ରପ୍ରଦେଶରୁ ମୁଁ ଦେଖିଛି ବସ୍ କଣ୍ଡକ୍ଟର ହୁଅନ୍ତୁ, ରିକ୍ସାବାଲା ହୁଅନ୍ତୁ, ସେମାନଙ୍କ ପିଲା ବି ବହୁତ ଜାଗାରୁ ଆସନ୍ତି ପାଠ ପଢ଼ିବା ପାଇଁ। କିନ୍ତୁ ଯେଉଁ ଆମେ କହିପାରିବା ନା, କାରଣ ଯେତେବେଳେ ପବ୍ଲିକ ଫଣ୍ଡିଂ ହଉଥିଲା ସେତେବେଳେ ଗରିବ, ଯଦି ଆପଣଙ୍କୁ ଆପଣଙ୍କ ପାଖରେ ନଲେଜ ଅଛି, ଦକ୍ଷତା ଅଛି, ତ ଆପଣ ଆଗକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ଗୋଡରେ ପଇସାର ଜଞ୍ଜିର ବାନ୍ଧି ହେଇଯାଉଛି। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଲୋନ ନେଇ ପାରୁନାହାନ୍ତି, ତ ଆପଣ ବୋଧେ ଆଗକୁ ଯାଇପାରିବେନି। ଏହା ଠିକ ନା ନାହିଁ? ହଁ, ମାନେ ଗୋଟେ ପ୍ରକାର ଆଜିର ଦିନରେ ଦେଖିବାକୁ ଗଲେ ମୁଁ ଯଦି IIT ସିଷ୍ଟମକୁ ଦେଖୁଥିଲି, ଫି ଅହେତୁକ ଭାବରେ ବଢ଼ି ଚାଲିଛି। ପାଖାପାଖି ଗୋଟେ ବର୍ଷ IIT ସିଷ୍ଟମରେ ପାଠ ପଢ଼ିବାକୁ 2 ଲକ୍ଷ 45ରୁ 2 ଲକ୍ଷ 50 ହଜାର ଟଙ୍କା ଟ୍ୟୁସନ୍ ଫି ଆସୁଛି, ଯେଉଁଟାକି ପାଖାପାଖି 30ରୁ 40 ହଜାର ଟଙ୍କା ଆସୁଥିଲା 15 ବର୍ଷ ପୂର୍ବରୁ। 2.5 ଲକ୍ଷ ଟଙ୍କା ଯେତେବେଳକୁ ଆସୁଛି, ଗୋଟେ ପିଲାକୁ 4 ବର୍ଷର ପ୍ରୋଗ୍ରାମ ଶେଷ କରିବାକୁ 10 ଲକ୍ଷ ଟଙ୍କା ଟ୍ୟୁସନ୍ ଫି ଆସୁଛି। ଆଉ ପ୍ରତି IITରୁ IIT hostel ବା ମେସ୍ ଫି, ଆନୁଷଙ୍ଗିକ ଆଡ଼ମିସନ୍, ଅନ୍ୟ ଖର୍ଚ୍ଚ ସବୁ ଯଦି ମିଶେଇବା, କୌଣସି ନା କୌଣସି ପ୍ରକାର ବର୍ଷକୁ 50ରୁ 80 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଆଜିର ଦିନରେ ଗୋଟେ 4 ବର୍ଷର ଶିକ୍ଷା ବ୍ୟବସ୍ଥା IIT ଭିତରେ, ଯେଉଁଠି ପବ୍ଲିକ ଫଣ୍ଡେଡ଼ ଏଜୁକେସନରେ 2 ଲକ୍ଷ 2.5 ଲକ୍ଷ ଭିତରେ ଶେଷ ହେଇଯାଉଥିଲା ଆଜିଠୁ 10 ବର୍ଷ ପୂର୍ବେ, ହଁ, 4 ବର୍ଷ ପୂର୍ବେ 2 ଲକ୍ଷ 2.5 ଲକ୍ଷ ଭିତରେ IIT ସିଷ୍ଟମରେ ପାଠପଢ଼ା ହେଉଥିଲା, ଆଜିର ଦିନରେ କୌଣସି ନା କୌଣସି ପ୍ରକାର 14 ଲକ୍ଷ, 13 ଲକ୍ଷ, 15 ଲକ୍ଷ ଏଇ ପାଖାପାଖି ପହଞ୍ଚି ଯାଉଛି। ଯଦି ଦେଖିବା ଗୋଟେ ପରିବାରରେ ଦୁଇ ଜଣ ପିଲା ଅଛନ୍ତି, ଗୋଟେ ମଧ୍ୟବିତ୍ତ ହଉ ବା ଗରିବ ପରିବାର ହଉ, ତାଙ୍କୁ 30 ଲକ୍ଷ ଟଙ୍କା ଦେଇ ଦୁଇଟା ପିଲାଙ୍କୁ, ଯଦିଓ ମେରିଟ୍ ଅଛି, ପଢ଼େଇବା କଷ୍ଟ ହେଇଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଅପସନ୍ ଦେଉଛି, ଆମେ ତୁମକୁ ଲୋନ୍ ଦେବୁ, ପିଲାମାନଙ୍କୁ ଶିକ୍ଷା ଋଣ ଦେବୁ, ତୁମେ ଶିକ୍ଷା ଋଣ ନେଇକି ପାଠ ପଢ଼, ତାପରେ ପରିଶୋଧ କରିବ। କିନ୍ତୁ ତାର ଗୋଟେ ରହୁଛି, ଯେତେବେଳେ ମୁଣ୍ଡରେ ଋଣର ଚିନ୍ତା ରହିବ, ସେତେବେଳେ ପିଲାଟା ଯେଉଁ ପ୍ରକାର ପରଫର୍ମ କରିବା କଥା, ଫ୍ରି ମାଇଣ୍ଡରେ ମୁଁ ପାଠ ପଢ଼ିବି, ଗବେଷଣା କରିବି, ଆଗକୁ ଯିବି, ସିଏ କରିବ ନା ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ କରିସାରିଲା ପରେ ମୁଁ କେଉଁଠି ଚାକିରି କରିବି, ଋଣ ପରିଶୋଧ କରିବି, ସେଇ ଚିନ୍ତାରେ ରହିବ। ତେଣୁ ଯେତେବେଳେ ହେଇଥିଲା ଇନଷ୍ଟିଟ୍ୟୁସନ୍ ଗୋଟେ ଏଥିପାଇଁ ହେଇଥିଲା ଯେ ପିଲାମାନଙ୍କ ଉପରେ ବର୍ଡ଼ନ୍ ଦିଆଯିବନି, ତାଙ୍କର ଫ୍ରି ଥଟ୍ ରହିବ। କୌଣସି ନା କୌଣସି ପ୍ରକାର ଯଦି ଋଣ ଭାରରେ ପିଲା ରହିବେ, ତାଙ୍କର ଯେଉଁ କ୍ରିଏଟିଭିଟି, ତାଙ୍କର ଯେଉଁ ଶିକ୍ଷାର ପ୍ରଡ଼କ୍ଟ ସେ ଆସିବା କଥା ଗବେଷଣାରେ, ସେଗୁଡ଼ା କୌଣସି ନା କୌଣସି ପ୍ରକାର ବ୍ୟାଧିତ ହବ। ତେଣୁ କେବେ ବି ଆସିବନି। ଆପଣ ମାନସିକ ଚାପରେ ରହିଲେ କେବେ ବି ଆପଣ କିଛି ଭଲ କି ଡେଭଲପ କରିପାରିବେନି। ଆଉ ତାପରେ ବି ହୁଏ, ଯେତେବେଳେ ଆପଣ ପାସ୍ ଆଉଟ୍ ହୁଅନ୍ତି, ଋଣ ସୁଝିବା ଚକ୍କରରେ ଆପଣ କିଛି ନା କିଛି ଭୁଲ କାମ, ଭୁଲ ପଦକ୍ଷେପ ମଧ୍ୟ ନେଇଥାନ୍ତି। ହେଇପାରେ ଭୁଲ ପଦକ୍ଷେପ, କାରଣ ଯେତେବେଳେ ଅତ୍ୟଧିକ କାରଣ ଆପଣଙ୍କୁ ଋଣ ତ ସୁଝିବାର ଅଛି। ଯଦି ଆପଣ ସକ୍ସେସ ହେଇଗଲେ ଠିକ ଅଛି, ଯଦି ନହେଲେ ତ ଆପଣ ଭୁଲ ପଦକ୍ଷେପ ନିଅନ୍ତି। ଭୁଲ ପଦକ୍ଷେପ ବହୁତ, ମାନେ ଆତ୍ମହତ୍ୟା ଭଳି ପଦକ୍ଷେପ ବି ଅଛି। କାରଣ ପ୍ରତି ପିଲା, IITକି ଆସୁଥିବା ପିଲା, କିଛି ଦଳିତ ହୁଅନ୍ତୁ, ପଛୁଆ ହୁଅନ୍ତୁ, ତାଙ୍କ ସେମାନେ ଆସନ୍ତି, ତାଙ୍କର 4 ବର୍ଷରେ ପ୍ରୋଗ୍ରାମ ବି ଖତମ ହେଇପାରୁନି। ଗୋଟେ ପକ୍ଷେ ଯେତେବେଳେ ସେମାନେ ଋଣ କରିକି ଆସୁଛନ୍ତି ପାଠ ପଢ଼ିବା ପାଇଁ, କୌଣସି ପ୍ରକାର ଯଦି ପାସ୍ ଆଉଟ୍ ହେଉଛନ୍ତି, ତାହେଲେ ପଇସା ପରିଶୋଧ କରିପାରୁଛନ୍ତି। ଯଦି 2 ବର୍ଷ 2.5 ବର୍ଷ ପରେ କିଏ ଡ୍ରପ୍ ଆଉଟ୍ ହେଉଛି, ତାପରେ ସେତେବେଳକୁ 7 ଲକ୍ଷ 8 ଲକ୍ଷ ଋଣ, ଆଉ ସୁଝିଲା ବେଳକୁ 12 ଲକ୍ଷ 14 ଲକ୍ଷ, ତାପରେ କୌଣସି ନା କୌଣସି ପ୍ରକାର ବୋଝ ହେଉଛି ସେ ଜିନିଷଟା। ବହୁତ ପିଲା ବି ମାନସିକ ଅବସାଦରେ ରହିଛନ୍ତି। କିଏ ଛାଡ଼ିଲା ପରେ ବହୁତ ଜାଗାରେ ନଜର ଅଛି, ସୁଇସାଇଡ୍ ବି କିଛି ସାମ୍ନାକୁ ଆସିଛି, ଯଦିଓ ସବୁ କିଛି ରିପୋର୍ଟିଂ ହେଇପାରିନି 10 ବର୍ଷ ଭିତରେ, କିନ୍ତୁ ଏଇଭଳିଆ ନଜିର ବି ଅଛି କିଛି। ତେଣୁ କୌଣସି ନା କୌଣସି ପ୍ରକାର ଏଇଟା ଛାତ୍ରମାନଙ୍କୁ ବାଧିଛି ବା ତାଙ୍କ ଉପରେ ପବ୍ଲିକ ଫଣ୍ଡେଡ଼ ଏଜୁକେସନ୍ ଯେଉଁଟା ଥିଲା ଭାରତର, କୌଣସି ନା କୌଣସି ପ୍ରକାର ସେଇଟା 10 ବର୍ଷ ଭିତରେ ତା ଭିତରେ ହଡଲ ଆସିଛି। ତା ଛଡ଼ା ଯେଉଁ ଭାରତରେ ଯେତିକି ସରକାରୀ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଅଛି, ସେମାନେ ଯେଉଁ ଫ୍ୟାକଲ୍ଟି ଆଲୋକେସନ୍ ଯେତିକି ତାଙ୍କର ଅଛି, 40%, 50% ଷ୍ଟ୍ରେନ୍ଥରେ ବର୍ତ୍ତମାନ ଚାଲିଛି। ଅଧା ଅଧି ଫ୍ୟାକଲ୍ଟି ପୋଜିସନ୍ ଫାଙ୍କା ଅଛି। 2024ର ମୁଁ ଯାହା ନ୍ୟୁଜ୍ ଦେଖୁଥିଲି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ପାଖାପାଖି 5000 ପ୍ରଫେସର ପୋଜିସନ୍ ବର୍ତ୍ତମାନ ଫାଙ୍କା ଅଛି, ଫ୍ୟାକଲ୍ଟି ପୋଜିସନ୍। ମାନେ ଯଦି ଗୋଟେ ଜାଗାରେ ଡିପାର୍ଟମେଣ୍ଟରେ 20 ଲୋକ ପଢ଼ିବା ଦରକାର, ସେଇଠି 10ଟା ଲୋକ, 8ଟା ଲୋକରେ ବର୍ତ୍ତମାନ ସେଣ୍ଟ୍ରାଲ ପ୍ରିମିୟର ଶିକ୍ଷାନୁଷ୍ଠାନ ଚାଲିଛି। ମୁଁ ରାଜ୍ୟ ବା ଅନ୍ୟ ଶିକ୍ଷାନୁଷ୍ଠାନ କଥା କହୁନି। ତ ଆମ ଏଜୁକେସନ ସିଷ୍ଟମ ଆଉ ଏଜୁକେସନ ପିଲା କେତେ ଯୋଗ୍ୟ ବାହାରିବେ, ସେଟା ଏହି କଥାରୁ ଜଣା ପଡୁଛି। ତ ଏବେ ଆମର ପ୍ରଶ୍ନ ଆସିବ କି ବେସରକାରୀ ବିଶ୍ୱବିଦ୍ୟାଳୟ ମାନଙ୍କର ଭୂମିକା କଣ ରହିଛି, ସେମାନେ କେମିତି କାର୍ଯ୍ୟ କରନ୍ତି ଏବଂ ଶିକ୍ଷାର ସେମାନଙ୍କର ଖର୍ଚ୍ଚ କେତେ ରହିଛି? ହଁ, ବେସରକାରୀ ୟୁନିଭର୍ସିଟିର ଯେଉଁ ଭୂମିକା କହିଲେ, ସେମାନେ ନିହାତି, ଆମେ ତା ପୂର୍ବରୁ ଦେଖିବାକୁ ଯିବା, ଏ ବେସରକାରୀ ଶିକ୍ଷାନୁଷ୍ଠାନ ଆମର ଦେଶରେ ଯାହା ବି ପ୍ରାଇଭେଟ୍ ୟୁନିଭର୍ସିଟି ସବୁ ଗଢ଼ିଛି, 1990 ପରେ ସେମାନେ ସବୁ ଷ୍ଟାର୍ଟ ହେଇଛନ୍ତି। ତା ପୂର୍ବରୁ ଆପଣଙ୍କୁ ଗୋଟେ ମୁଁ ୟୁନେସ୍କୋ ଇନଷ୍ଟିଚ୍ୟୁଟ୍ ଅଫ୍ ଷ୍ଟାଟିଷ୍ଟିକ୍ସର ଡାଟା ଦେଖାଇବାକୁ ଚାହିଁବି। 1995 ମସିହାରେ ଇଣ୍ଡିଆ ଆଉ ଚାଇନାକୁ ଯଦି ଆମେ କମ୍ପେୟାର କରିବା, ଆରାଉଣ୍ଡ 0.65% ଆମ ଇଣ୍ଡିଆ ବଜେଟ୍ର ଇନଭେଷ୍ଟମେଣ୍ଟ କରୁଥିଲା ରିସର୍ଚ୍ଚରେ। ସେଇଟା ପାଖାପାଖି 2.32 US dollar, 2.32 billion US dollar ଥିଲା। ସେଇ ସମୟରେ ଚାଇନା ପାଖାପାଖି 0.57 ପରସେଣ୍ଟେଜ୍ କରୁଥିଲା। ଆଜିର ଦିନରେ ଯେତେବେଳେ ସରକାର, ଭାରତ ସରକାର ସେ 0.65ଟା 0.66 ପରସେଣ୍ଟେଜକୁ ବଢ଼ିଛି ବା ଟୁ ପଏଣ୍ଟ ଆବସଲ୍ୟୁଟ୍ ନମ୍ବରରେ ଦେଖିଲେ 2.32 US billion dollar ବଜେଟଟା ଆଜି ବଢ଼ି 22.3 US billion dollar ହେଇଛି। ଚାଇନାରେ ସେଇଟା ସବଷ୍ଟାନ୍ସିଆଲି ବଢ଼ିଛି, 4.15 US billion dollar, ଯେଉଁଟା ଚାଇନା 1995ରେ ପବ୍ଲିକ୍ ଫଣ୍ଡେଡ଼ କରୁଥିଲା ଏଜୁକେସନ୍ ପାଇଁ, ଆଜିର ଦିନରେ ସେଇଟା 438.22 billion US dollar ହେଇଛି। ସେଠି କୌଣସି ନା କୌଣସି ପ୍ରକାର ଏ ରେସ୍ରେ ଆମ ପଡ଼ୋଶୀ ଚାଇନା ଠାରୁ ଇଣ୍ଡିଆ ପଛରେ ରହିଛି। ତେଣୁ ସରକାରଙ୍କୁ କୌଣସି ନା କୌଣସିଠି ଲାଗିଛି ଯେ କେବଳ ଶିକ୍ଷାଟାକୁ ଯଦି ଆମେ ସରକାରୀ କଟକଣାରେ ରଖିବା ବା ପବ୍ଲିକ୍ ୟୁନିଭର୍ସିଟି ରଖିବା, ଆମେ ପହଞ୍ଚି ପାରିବା ନାହିଁ। ତେଣୁ ସେମାନେ ଏଇ ପ୍ରାଇଭେଟ୍ ୟୁନିଭର୍ସିଟି ପ୍ଲାଟଫର୍ମ ମାନଙ୍କୁ ରାସ୍ତା ଦେଇଛନ୍ତି ଯେ ଆପଣମାନେ ବି ପ୍ରାୟ ଆଗକୁ ଆସନ୍ତୁ, ସମାନ୍ତରାଳ ଭାବେ ସରକାର ସହିତ ଆଗକୁ ଶିକ୍ଷା ବ୍ୟବସ୍ଥାକୁ ବଢ଼ାନ୍ତୁ। ସେଥିପାଇଁ ଆମ ଦେଶରେ ପ୍ରାଇଭେଟ୍ ୟୁନିଭର୍ସିଟି ସବୁ ଖୋଲିଛି। ତେଣୁ ପ୍ରାଇଭେଟ୍ ୟୁନିଭର୍ସିଟିର ବି ଯଦି ଆମେ ଦେଖିବା, ଆଜିର ଦିନରେ ସେମାନଙ୍କର ବି ବହୁତ ଅବଦାନ ରହିଛି ଦେଶରେ। ଏମିତି ନୁହେଁ, ଆଜିର ଦିନରେ ଯଦି ମୁଁ ଡାଟା ଦେଖୁଛି, ପ୍ରାଇଭେଟ୍ ୟୁନିଭର୍ସିଟି ସଂଖ୍ୟା ବି ଭଲ। ୟୁଜିସି ରେକମେଣ୍ଡେଡ଼ ପ୍ରାଇଭେଟ୍ ୟୁନିଭର୍ସିଟି, ସେମାନେ ବି ଭଲ ସଂଖ୍ୟାରେ ଭାରତରେ କାମ କରୁଛନ୍ତି। ତେଣୁ ପ୍ରତି ଷ୍ଟେଟ୍ରେ ଅଛନ୍ତି। ତେଣୁ ସେଥିରେ ମୁଁ ଆଉ କୌଣସି ଭୁଲ ତ ଦେଖୁନାହିଁ ଏଥିରେ ଯେ ପ୍ରାଇଭେଟ୍ ୟୁନିଭର୍ସିଟି, ହଁ, ବହୁତ ଜାଗାରେ ଶିକ୍ଷାର ମାନ ହ୍ରାସ ହୋଇଛି, ଯେଉଁଟାକି କଣ୍ଟ୍ରୋଲ କରିବା ଦାୟିତ୍ୱ ୟୁଜିସି ଉପରେ ଅଛି। ତେଣୁ ଯଦି ୟୁଜିସି, ଏଆଇସିଟିଇ ସେମାନେ ନିଜ ଦାୟିତ୍ୱ ସୁରୁଖୁରୁରେ ଚଲେଇବେ, ପ୍ରାଇଭେଟ୍ ୟୁନିଭର୍ସିଟି ଦେଶରେ ଭଲରେ ଚାଲିବ। ତ ଯେମିତିକି କୋଶ୍ଚିନ୍ ରହିଲା, ଏବେ ବର୍ତ୍ତମାନ ଆମେ ଦେଖୁଛୁ ଓଡ଼ିଶାରେ ପ୍ରାଇଭେଟ ୟୁନିଭର୍ସିଟି ଗୁଡ଼ାଏ ଅଛନ୍ତି। ତାଙ୍କର କମ୍ପାରିଜନ କ'ଣ ରହିଛି? ସେମାନେ ଅଲଗା ୟୁନିଭର୍ସିଟିରୁ ଅଲଗା କେମିତି? କାହିଁକି ଆମ ପାଖକୁ ପିଲା, ଆମ ରାଜ୍ୟକୁ ପିଲା ପାଠ ପଢିବା ପାଇଁ ବାହାରୁ ଆସିବେ, ସେ ରାଜ୍ୟ ବାହାରୁ ହଉ କି ଦେଶ ବାହାରୁ ହଉ? ଦେଖନ୍ତୁ, ମୁଁ ଯଦି ୟୁଜିସି ସାଇଟ୍ରୁ ବର୍ତ୍ତମାନ ଦେଖୁଛି, ଆପଣଙ୍କୁ ଚାହିଁବି ଆପଣ ଟିକେ ସ୍କ୍ରିନ୍ରେ ଦେଖେଇବେ। ଭାରତରେ ବର୍ତ୍ତମାନ 430ଟି ପ୍ରାଇଭେଟ୍ ୟୁନିଭର୍ସିଟି କାମ କରୁଛନ୍ତି ଭାରତରେ। ସେଥିମଧ୍ୟରୁ ଓଡ଼ିଶାରେ ଆମର 8-9ଟି ୟୁନିଭର୍ସିଟି ପାଖାପାଖି କାମ କରୁଛନ୍ତି। ତ ତା ଭିତରେ ଆମର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ହଉ ବା ସେଞ୍ଚୁରିଆନ୍ ୟୁନିଭର୍ସିଟି ହଉ ବା ଜାଭିୟର ୟୁନିଭର୍ସିଟି, ଯେଉଁଟାକୁ ମୁଁ ଜାଣିଛି। ତା ଛଡ଼ା 2ଟା ୟୁନିଭର୍ସିଟି ଡିମ୍ଡ ୟୁନିଭର୍ସିଟି ହିସାବରେ କାମ କରୁଛନ୍ତି, ଯେଉଁଟାକି ଆମର କିଟ୍ କଥା କହୁଛନ୍ତି ଆଉ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ସୋଆ ୟୁନିଭର୍ସିଟି କଥା କହୁଛନ୍ତି। ସେମାନେ ବି କାମ କରୁଛନ୍ତି। କିଟ୍ର ଯେଉଁ 20 ବର୍ଷ, 10 ବର୍ଷର ଟ୍ରାକ୍ ରେକର୍ଡ଼ ରହିଛି ଆଜ୍ ଏ ପ୍ରାଇଭେଟ୍ ୟୁନିଭର୍ସିଟି, ତାର ପ୍ରାଇଭେଟ୍ ୟୁନିଭର୍ସିଟିର ଟ୍ରାକ୍ ରେକର୍ଡ଼କୁ ଦେଖି ତାକୁ 2017-18 ସେସନରେ ଭାରତ ସରକାର ଡିସାଇଡ଼୍ କରିଥିଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନାନ୍ସ ଷ୍ଟାଟସ୍ ଦେବା ପାଇଁ। ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନାନ୍ସର ଷ୍ଟାଟସ୍ କିଛି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ପାଇଛନ୍ତି। ଭାରତର ତିନୋଟି ୟା ଚାରୋଟି ପ୍ରାଇଭେଟ୍ ୟୁନିଭର୍ସିଟି ପାଇଛନ୍ତି, ଯେଉଁଟାକି ବିଟ୍ସ ପିଲାନି, ମଣିପାଲ ୟୁନିଭର୍ସିଟି ପାଇଛି, ଓପି ଜିନ୍ଦଲ ୟୁନିଭର୍ସିଟି ହରିୟାଣା ପାଇଛନ୍ତି। ତା ଛଡ଼ା 17-18ରେ ଭାରତ ସରକାର ଡିସାଇଡ଼୍ କରିଛନ୍ତି ଯେ କିଟ୍ ଆଉ ଜିଓ ୟୁନିଭର୍ସିଟି, ଯେଉଁଟା ଅମ୍ବାନୀଙ୍କର ଜିଓ ୟୁନିଭର୍ସିଟି ମୁମ୍ବାଇ, ତାକୁ ଦେବା ପାଇଁ। କିନ୍ତୁ କେଉଁଠି ନା କେଉଁଠି 2019 ପରେ ଯେଉଁ ମୋଦିଙ୍କ ସେକେଣ୍ଡ ଟର୍ମରେ ଏପର୍ଯ୍ୟନ୍ତ ମିଳିନାହିଁ। 17ରେ 18ରେ ଡିସାଇଡ଼୍ ହେଉଛି ଯେ ମିଳିବ, ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ କମ୍ ସେ କମ୍ ଯେତେବେଳେ ଭାରତ ସରକାର ଡିସାଇଡ଼୍ କରିଛନ୍ତି ଯେ କିଟ୍କୁ ଗୋଟେ ଏମିନାନ୍ସ ୟୁନିଭର୍ସିଟିର ଷ୍ଟାଟସ୍ ଦିଆଯିବ, ତ ନିହାତି ତାର ଗୁଣବତ୍ତା, ନାକ୍ର ଆକ୍ରେଡେସନ୍, ସେସବୁକୁ ତ ଦେଖିକି ଭାରତ ସରକାର ଏ ଜିନିଷକୁ ଡିସାଇଡ଼୍ କରିଥିବେ। ତେଣୁ ଏଥିରେ ଆମକୁ ଗର୍ବ କରିବା ଦରକାର ଯେ ଆମ ପ୍ରଦେଶରେ ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟି 430 ଦେଶର ପ୍ରାଇଭେଟ୍ ୟୁନିଭର୍ସିଟି ଭିତରେ ଯୋଗ୍ୟ ହେଉଛି ଯେ ନାକ୍ ଆକ୍ରେଡେସନ୍ ବା ତାର ରିସର୍ଚ୍ଚ, ତାର ପ୍ୟାଟେଣ୍ଟ ହଉ, ତାର ପବ୍ଲିକେସନ୍, ବହି ପବ୍ଲିକେସନ୍ କେଉଁଠି ନା କେଉଁଠି ଅନ୍ୟମାନଙ୍କ ପାଇଁ ଆଗରେ ଅଛି ବୋଲି ତ ଭାରତ ସରକାର ତାକୁ 17 18ରେ ଡିସାଇଡ଼୍ କରିଛନ୍ତି ଯେ ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନାନ୍ସ ଷ୍ଟାଟସ୍ ଦେବେ ବୋଲି। ଆପଣଙ୍କ ପାଇଁ ଶେଷ କ୍ୱେଶ୍ଚିନ୍, ଆଗାମୀ ଦିନରେ ରାଜ୍ୟ ଏବଂ କେନ୍ଦ୍ରରେ ଶିକ୍ଷା ପ୍ରଣାଳୀ କେମିତି ରହିବ? ଆଗ୍ରହୀ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ କ'ଣ ରହିବ ତାଙ୍କ ଶିକ୍ଷାକୁ ନେଇ? ଦେଖନ୍ତୁ, ବର୍ତ୍ତମାନ ଯାହା ବି ଆମର ରାଜ୍ୟରେ କିଟ୍କୁ ନେଇକି ଚାଲିଛି, ହୁଏତ ଦେଶରେ ଯଦି ଏମିତି ଆଉ 8-10ଟା ୟୁନିଭର୍ସିଟିରେ ଏଇଭଳିଆ କଣ୍ଡିସନ୍ ହେବ, ଗଭର୍ଣ୍ଣମେଣ୍ଟ ଶିକ୍ଷାନୁଷ୍ଠାନ ଆଜି ଯେଉଁଭଳିଆ କୌଣସି ନା କୌଣସି ପ୍ରକାର ପଛକୁ ଚାଲି ଯାଇଛନ୍ତି, ଷ୍ଟେଟ୍ର ଇନଷ୍ଟିଚ୍ୟୁସନ୍ ଗୁଡ଼ା, ପ୍ରାଇଭେଟ୍ ୟୁନିଭର୍ସିଟି ଗୁଡ଼ା ବି ଯଦି ସେଇଭଳି ଭାବରେ ଫେଲ୍ ହେବା ଷ୍ଟାର୍ଟ କରନ୍ତି, ଦେଶରେ ଆଉ ଛାତ୍ରଛାତ୍ରୀଙ୍କ ପାଇଁ ବେଶୀ କିଛି ବିକଳ୍ପ ରହିବନି। ଗଲା ଆମେ ଯଦି 10 ବର୍ଷର ଟ୍ରେଣ୍ଡ ଦେଖିବା, ପିଲାମାନେ ବିଦେଶ ଯିବା ଷ୍ଟାର୍ଟ କରିଛନ୍ତି ପାଠ ପଢ଼ିବା ପାଇଁ। ମୁଁ ଆଜିକୁ 15 ବର୍ଷ ତଳେ କଥା କହୁଛି, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି ପାଇଁ ପିଲାମାନେ, ଭାରତୀୟ ପିଲାମାନେ ବାହାରକୁ ଯାଉଥିଲେ, ୟୁଏସ୍ ହଉ, ୟୁରୋପ ହଉ, ପୋଷ୍ଟ ଗ୍ରାଜୁଏଟ୍ ଏଜୁକେସନ୍ ପାଇଁ ଯାଉଥିଲେ। କିନ୍ତୁ ଦେଶ ଭିତରେ ବର୍ତ୍ତମାନ ଯେଉଁଭଳିଆ ଭାବରେ ଶିକ୍ଷାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଇ ଚାଲିଛି, ବର୍ତ୍ତମାନ ଅଣ୍ଡର ଗ୍ରାଜୁଏଟ୍ ଏଜୁକେସନ୍ ପାଇଁ ବି ପିଲାମାନେ ବାହାରକୁ ଯିବା ଆରମ୍ଭ କଲେଣି। ମୁଁ ଆପଣଙ୍କୁ କହିବି, ମାନେ ଦର୍ଶକଙ୍କୁ ଜଣେଇବି ଯେ 15 ବର୍ଷ ତଳେ ଯେତେବେଳେ ମୁଁ ଜର୍ମାନ ପାଠ ପଢ଼ିବାକୁ ଗଲି, ସେତେବେଳେ ଦେଖୁଥିଲି ଯେ ପୋଷ୍ଟ ଗ୍ରାଜୁଏଟ୍ରେ କିଛି କିଛି କୋର୍ସ ଇଂଲିଶରେ ଥିଲା, ବାକି ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଜର୍ମାନରେ ଥିଲା। କିନ୍ତୁ ବର୍ତ୍ତମାନ ଜର୍ମାନ ୟୁନିଭର୍ସିଟି ମାନେ ବି ତାଙ୍କର ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଇଂଲିଶରେ ଦେବା ଷ୍ଟାର୍ଟ କଲେଣି ଭାରତୀୟ ଛାତ୍ରଙ୍କ ପାଇଁ। ତାଙ୍କର ଜର୍ମାନ ଏକାଡେମିକ୍ ଏକ୍ସଚେଞ୍ଜ ଅଫିସ୍ ନୂଆଦିଲ୍ଲୀ ଦୂତାବାସରେ କାମ କରୁଛି। ଆମର ଭାରତୀୟ ପିଲାଙ୍କୁ ଆଇଆଇଟି ଜେଇ ସ୍କୋରରେ ଆଡ଼ମିସନ୍ ମିଳୁଛି ଜର୍ମାନ ୟୁନିଭର୍ସିଟିରେ। ସବୁଠୁ ମାନେ କଥା ହେଲା, ଚମତ୍କାର କଥା ହେଲା, ଯେଉଁଠି ଆମର ପ୍ରାଇଭେଟ୍ ୟୁନିଭର୍ସିଟି, ପଲ୍ସ୍କା ୟୁନିଭର୍ସିଟି ହଉ ବା ଅନ୍ୟାନ୍ୟ ପ୍ରାଇଭେଟ୍ ୟୁନିଭର୍ସିଟି ହଉ, 12 ଲକ୍ଷ 15 ଲକ୍ଷ ଟଙ୍କା ବର୍ଷକୁ ଖର୍ଚ୍ଚ ଆସୁଛି, ସେଠି ଜର୍ମାନ ଏଜୁକେସନ୍ ମିନିଷ୍ଟ୍ରି କହୁଛି ଯେ ଆମର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ପବ୍ଲିକ୍ ଫଣ୍ଡରେ ସବସିଡାଇଜ୍, ଯେଉଁମାନେ ପାଠ ପଢ଼ିବାକୁ ଆସୁଛ ଆସ, ଆମ ଟ୍ୟୁସନ୍ ଫି ସମ୍ପୂର୍ଣ୍ଣ ମାଫ, ଆନୁଷଙ୍ଗିକ ଆଡ଼ମିସନ୍ ଚଳିବା ଖର୍ଚ୍ଚ ହେଇକି ମାସକୁ ଲକ୍ଷେ ଟଙ୍କା, ବର୍ଷକୁ 12 ଲକ୍ଷ 15 ଲକ୍ଷ ଟଙ୍କା ଆସୁଛି। ଯଦି ଗୋଟେ ପିଲାଟା ହରିୟାଣାରେ ପାଠ ପଢ଼ୁଛି ଓଡ଼ିଶାରୁ ଯାଇକି, ତା 12 ଲକ୍ଷ ଖର୍ଚ୍ଚ କରୁଛି, ଜର୍ମାନୀରେ ପଢ଼ୁଛି 15 ଲକ୍ଷ ଖର୍ଚ୍ଚ କରୁଛି। ତେଣୁ ପିଲା ପ୍ରିଫର୍ କରିବେ ଆସନ୍ତା ଦିନରେ ବହୁତ ପିଲା ବାହାରକୁ ୟୁରୋପ, ଆମେରିକା ଯିବାକୁ ପାଠ ପଢ଼ିବା ପାଇଁ। ଆମେରିକା ରିଲେଟିଭଲି ବହୁତ ଏକ୍ସପେନ୍ସ ରହୁଛି, କିନ୍ତୁ ୟୁରୋପ, ଜର୍ମାନୀ ଭଳିଆ ଦେଶ, ଫ୍ରାନ୍ସ ଭଳିଆ ଦେଶ ବି ଆସିଲେଣି। ପିଲାମାନେ ବିକଳ୍ପ ବୋଲି ତାଙ୍କୁ ଭାବିବେ, ସେଠି ଯିବେ। ପଇସା 12 ଲକ୍ଷ 15 ଲକ୍ଷ ମୁଁ ଦେଇ ଓଡ଼ିଶାରୁ ଯାଇ ବା ଆନ୍ଧ୍ରପ୍ରଦେଶରେ ପାଠ ପଢ଼ିବି କି ହରିୟାଣାରେ ପଢ଼ିବି, ତା ଅପେକ୍ଷା ମୁଁ ଜର୍ମାନ, ଫ୍ରାନ୍ସ ଯିବି ପାଠ ପଢ଼ିବା ପାଇଁ। ତେଣୁ କୌଣସି ନା କୌଣସି ପ୍ରକାର ଯେଉଁ ଏଜୁକେସନ୍ ଲୋନ୍ ବଢ଼ି ବଢ଼ି ଚାଲିଛି, ପବ୍ଲିକ୍ ଫଣ୍ଡେଡ଼ ଇନଷ୍ଟିଟ୍ୟୁସନ୍ ଗୋଟେ ପ୍ରକାର କ୍ଷତି ହେଉଛି, ପ୍ରାଇଭେଟ୍ ୟୁନିଭର୍ସିଟି ଏକ୍ଜିଷ୍ଟିଂ ନଷ୍ଟ ହେଉଛି କ୍ୱାଲିଟି, ତାର ଇଏ ହେବ ଯେ ଆସନ୍ତା ଦଶକରେ ଆମେ ଦେଖିବା ବହୁତ ପିଲା ବିଦେଶ ଯିବେ ପାଠ ପଢ଼ିବା ପାଇଁ। ସୋଫେନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ହି ଭଲ ଭାବରେ ଆମ ଭିଉଅର୍ସ ମାନଙ୍କୁ ବୁଝେଇଲେ କି ଏଜୁକେସନ କ'ଣ, କିଟ୍ରେ ହେଇଥିବା ବିବାଦ, ଆତ୍ମହତ୍ୟା, ଏସବୁ ବିଷୟରେ ଆପଣ, ମୁଁ ଆଶା କରୁଛି ଆପଣ ବହୁତ ଭଲ ଭାବରେ ଆମ ଭିଉଅର୍ସ ମାନଙ୍କୁ ବୁଝେଇଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନେ ଏପର୍ଯ୍ୟନ୍ତ ଦେଖିଛନ୍ତି, ଶେଷ ଯାଏ ଦେଖିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୋଫେନ ବାବୁ ଆପଣଙ୍କର। ନମସ୍କାର, ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।